ଫ୍ରେଣ୍ଡସ୍, ଆଜିର ଟପିକ୍ ବହୁତ ଇଣ୍ଟରେଷ୍ଟିଂ, ବହୁତ ହି ମଜାଦାର। ଏଇଟା ଗୋଟେ ଦେଶଭକ୍ତିର କଥା ବି, ଏଇଟା ଗୋଟେ ଦେଶ ପ୍ରତି ଭଲ ପାଇବାର କଥା। ଦିନେ ଅବ୍ଦୁଲ କାଲାମ ଆଉ ୟାକୁବ ମେମନ, ୟାକୁବ ମେମନ ଯିଏକି ଜଣେ ଟେରୋରିଷ୍ଟ ଥିଲା, ଜଣେ ଭାରତୀୟ ଟେରୋରିଷ୍ଟ, ସେ ଯାହା ବି ହଉ, ଏ ଦି ଜଣ ସ୍ୱର୍ଗରେ ଥାଇ କଥା ହଉଛନ୍ତି। ସେ କନଭରସେସନ, ୟାକୁବ ମେମନ କହୁଛି ଅବ୍ଦୁଲ କାଲାମକୁ, "ଆଜି ତମେ ବି ଉପରେ ଆଉ ମୁଁ ବି ଉପରେ, ଫରକ କଣ ରହିଲା କାଲାମ ସାହାବ?" କାଲାମ ସାର୍ ଟିକେ ହସିଲେ ଆଉ କହିଲେ, "ୟାକୁବ, ମତେ ଡକା ଯାଇଛି, ହେଲେ ତମକୁ ଏଠିକି ପଠାଯାଇଛି। ଏହା ହିଁ ଅନ୍ତର। ଆହୁରି ଶୁଣିବ? ଯେତେବେଳେ ତମେ ଶତ୍ରୁତାର ପାଚିରି ଠିଆ କରୁଥିଲ ତମ ଜୀବନ ଯାକ ଲାଗି, ମୁଁ ସେତେବେଳେ ମୋ ଜୀବନ ଯାକ ଲାଗି ସେଇ ଶତ୍ରୁତାର ପାଚିରିକୁ ଭାଙ୍ଗୁଥିଲି ଗୋଟେ ମିତ୍ରତାର ଆବରଣଟି ତିଆରି କରିବା ପାଇଁ। ଏହା ହିଁ ଅନ୍ତର। ଜାଣିଛ ୟାକୁବ, ମୁଁ ଯେତେବେଳେ ପଡ଼ିଗଲି ଚୌକିରୁ, ସାରା ଦେଶ କାନ୍ଦି ଉଠିଲା, କିନ୍ତୁ ତମକୁ ଯେତେବେଳେ ଫାଶୀରେ ଲଟକା ହେଉଥିଲା, ସେତେବେଳେ ସାରା ଦେଶ ବହୁତ ଖୁସି ହେଉଥିଲା। ଏହା ହିଁ ଅନ୍ତର ୟାକୁବ। ଆହୁରି ଶୁଣିବ? ଆରେ, ତ୍ରିରଙ୍ଗା ତ ତମର ବି ଥିଲା ଆଉ ତ୍ରିରଙ୍ଗା ମୋର ବି ଥିଲା। ହେଲେ ମୁଁ ସ୍ୱପ୍ନ ଦେଖୁଥିଲି ତ୍ରିରଙ୍ଗାର ସେଇ ତିନିଟା ରଙ୍ଗକୁ ନିଜର କରିବାକୁ, କିନ୍ତୁ ତମେ ସ୍ୱପ୍ନ ଦେଖୁଥିଲ କେବଳ ଗୋଟେ ରଙ୍ଗକୁ ନିଜର କରିବାକୁ। ଏହା ହିଁ ଅନ୍ତର ୟାକୁବ। ଆହୁରି ଶୁଣିବେ? ମୁଁ ଦେଶର ଇଜ୍ଜତ ପାଇଁ, ଦେଶର ମୁଣ୍ଡକୁ ଉପରକୁ ନେବା ପାଇଁ ମିସାଇଲ ଦେଶରେ ଉଡ଼େଇଲି, ଦେଶ ପାଇଁ ଉଡ଼େଇଲି, କିନ୍ତୁ ତମେ ଦେଶର ମୁଣ୍ଡକୁ ତଳକୁ ପକେଇବା ପାଇଁ ଦେଶରେ ବମ୍ ପକେଇଲ। ଏହା ହିଁ ଅନ୍ତର ୟାକୁବ। ଆହୁରି ଶୁଣିବେ? ଆରେ, ତ୍ରିରଙ୍ଗା ତ ତମର ବି ଥିଲା ଆଉ ତ୍ରିରଙ୍ଗା ମୋର ବି ଥିଲା। ହେଲେ ମୁଁ ସ୍ୱପ୍ନ ଦେଖୁଥିଲି ତ୍ରିରଙ୍ଗାର ସେଇ ତିନିଟା ରଙ୍ଗକୁ ନିଜର କରିବାକୁ, କିନ୍ତୁ ତମେ ସ୍ୱପ୍ନ ଦେଖୁଥିଲ କେବଳ ଗୋଟେ ରଙ୍ଗକୁ ନିଜର କରିବାକୁ। ଏହା ହିଁ ଅନ୍ତର ୟାକୁବ। ଆହୁରି ଶୁଣିବେ? ମୁଁ ଦେଶର ଇଜ୍ଜତ ପାଇଁ, ଦେଶର ମୁଣ୍ଡକୁ ଉପରକୁ ନେବା ପାଇଁ ମିସାଇଲ ଦେଶରେ ଉଡ଼େଇଲି, ଦେଶ ପାଇଁ ଉଡ଼େଇଲି, କିନ୍ତୁ ତମେ ଦେଶର ମୁଣ୍ଡକୁ ତଳକୁ ପକେଇବା ପାଇଁ ଦେଶରେ ବମ୍ ପକେଇଲ। ଏହା ହିଁ ଅନ୍ତର ୟାକୁବ। ଆହୁରି ଶୁଣିବେ? ୟାକୁବ, ଜାଣିଛ, ମୁଁ ପବିତ୍ର ଥିଲି, ସେଥିପାଇଁ ଭଲ କାମ କରୁ କରୁ ମୁଁ ତଳେ ପଡ଼ିଗଲି, କିନ୍ତୁ ତମ ପାପର ଓଜନ ଏତେ ଅଧିକା ଥିଲା, ତମକୁ ଦେଶ ଫାଶୀରେ ଝୁଲେଇ ଦେଲା। ଏଇଟା ଭୁଲିବନି ୟାକୁ। ଜୟ ଭାରତ, ଜୟ ହିନ୍ଦ।